তো ଏବେ ତ ବଡ଼ ଦେବେ କି ନା ଛୋଟ ଦେବେ ଆଉ ଏମିତି ମୁଦି କୋଉ ଦୋକାନରେ ମିଳିବନି ଏମିତି ଡାଟି तो मैं ये चली रुद्र को धरी जाओ
ଇଆଡ଼େ ଆସନ୍ତୁ ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ମଲବେରୀ ସ୍ପେଶିଆଲ ମଲାଇ କୁଲ୍ଫି। ମଲବେରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ଇଆଡ଼େ ଆସନ୍ତୁ ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 80 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 80 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। गोटे किଣିଲେ गोटे मागଣା बाय वन गेट वन फ्री बाय वन गेट वन फ्री बाय वन गेट